ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନ୍ୟାସନାଲକୁ। ଆପଣମାନେ ଜାଣିଥିବେ ନର୍ସିଂ କୋର୍ସର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ପରେ ଆମର ପାର୍ଟ କୋର୍ସ ବି ଦେବାକୁ ଅଛି, ଯେଉଁଟାକି ଆମର ଡେଟ୍ ଅଛି 24ରୁ 28 ଡିସେମ୍ବର। ତ ସେଥିପାଇଁ ପିଲାମାନଙ୍କ ମନରେ ବହୁତ ଡାଉଟ୍ ରହୁଛି, ତ ସେସବୁ ଡାଉଟ୍ ମୁଁ ଭାବୁଛି ଏଇ ଭିଡ଼ିଓରେ ସବୁ କ୍ଲିୟର କରିବି। ଯେମିତିକି ଆପଣମାନଙ୍କର ଡାଉଟ୍ ରହିଲା, ପେମେଣ୍ଟ ହୋଇସାରିଛି ବଟ୍ ଯେତେବେଳେ ଆମେ ରିସିପ୍ଟ ଅପଲୋଡ଼ କରୁଛୁ ସେତେବେଳକୁ ଏରର୍ ଦେଖାଉଛି, ତ ଅପଲୋଡ଼ କେଉଁ ଡେଟ୍ ଭିତରେ କଲେ ହେବ, ପାର୍ଟ କୋର୍ସ ବି ନଦେଲେ କ'ଣ ହେବ, ଯେଉଁମାନଙ୍କର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ଆସିନାହିଁ ସେମାନେ ପାର୍ଟ କୋର୍ସ ବି ଦେବେ କି ନାହିଁ, ଫାର୍ଷ୍ଟ ରାଉଣ୍ଡରେ ନେମ୍ ଆସିନି ତ ଆମେ କ'ଣ କରିବୁ, ଆଉ ଯଦି ପାର୍ଟ କୋର୍ସ ବି ଦେଇକରି ଆମେ ଫ୍ରିଜ୍ ଅର୍ ଫ୍ଲୋଟ୍ ବାଛୁଛୁ ଦେନ୍ ଆମର କ'ଣ ହେବ, ଆଉ ଜଣଙ୍କର ଯଦି ଏକ ନମ୍ବର ଚଏସ୍ରେ ଆମର ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ପଳେଇ ଆସିଛି ଦେନ୍ ସିଏ ଯଦି ଫ୍ରିଜ୍ ଅର୍ ଫ୍ଲୋଟ୍ ଚୁଜ୍ କରୁଛି ଦେନ୍ ତାହାର କ'ଣ ହେବ। ତ ଆଜି ଏ ରିଲେଟେଡ୍ ଏ ଭିଡ଼ିଓଟି ବନେଇବାକୁ ଯାଉଛୁ, ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲିବୁ ନାହିଁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ଆମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପାର୍ଟ କୋର୍ସ ଫି ଉପରେ ପିଲାମାନଙ୍କର ଡାଉଟ୍ ରହୁଛି କି ଆମେ ପେମେଣ୍ଟ ହୋଇସାରିଛି, ଅପଲୋଡ଼ କଲାବେଳକୁ ପେମେଣ୍ଟ ହୋଇସାରିଛି ତାହେଲେ ତା ରିସିପ୍ଟଟା ଆମେ ଅପଲୋଡ଼ କରୁଛୁ ସେତେବେଳେ ସର୍ଭର ଏରର୍ ଦେଖାଉଛି, ତ ଆମକୁ ଅପଲୋଡ଼ କେଉଁ ଡେଟ୍ ଭିତରେ କରିବାର ଅଛି, ଠିକ୍ ଅଛି। ତ ସେମିତି ଜମା ଭାବନ୍ତୁନି ଆପଣ କି ଆପଣଙ୍କୁ ଯେବେ ପେମେଣ୍ଟ କାଟିବାର ଅଛି ସେବେ ଅପଲୋଡ଼ କରିବାର ଅଛି, ମନେକର ଆପଣ କାଲି ବି ପେମେଣ୍ଟ କାଟିଛନ୍ତି କିନ୍ତୁ ସେଇ ପେମେଣ୍ଟ ରିସିପ୍ଟଟା ଯଦି ଆପଣଙ୍କ ପାଖରେ ଅଛି ତାକୁ ମାନେ ଅପଲୋଡ଼ କରିବା ପାଇଁ ଆପଣଙ୍କ ପାଖରେ 28 ତାରିଖ ଯାଏ ସମୟ ଅଛି, ହେଲା। ତ ସେମିତି କିଛି ବି ୱରିଡ଼ ହେବାର ନାହିଁ କି ଯେଉଁଦିନ ଆପଣମାନେ ରିସିପ୍ଟ କାଟିବେ, ଯେଉଁଦିନ ପେମେଣ୍ଟ କାଟିବେ ସେଇଦିନ ଅପଲୋଡ଼ କରିବେ, ଆପଣଙ୍କୁ 24ରୁ 28 ତାରିଖ ଭିତରେ ଦେଇଛି ଡେଟ୍, ଆପଣ ଯେଉଁ ତାରିଖ ଭିତରେ ବି ଅପଲୋଡ଼ କରିପାରିବେ, ଦେନ୍ ଆପଣ ଫ୍ରିଜ୍ ଅର୍ ଫ୍ଲୋଟ୍ ଅପସନ୍ ବାଛିପାରିବେ। ଭାବୁଛି ଆପଣମାନେ ବୁଝିପାରୁଥିବେ, ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଯଦି ଆପଣଙ୍କର ସର୍ଭର ଏରର୍ ଦେଖାଉଛି, କେବଳ ଏରର୍ ଦେଖୁଥିବ କ'ଣ ପାଇଁ ନା ଯେହେତୁ କାଲି ବହୁତ ପିଲା ଟ୍ରାଏ କରୁଥିବେ, ଏଏନ୍ଏମ୍ ସବୁ କୋର୍ସର ପିଲାମାନେ ଟ୍ରାଏ କରୁଥିବେ ଯେଉଁମାନେ ସିଟ୍ ପାଇଛନ୍ତି, ସେଥିପାଇଁ ସେ ସର୍ଭର ଏରର୍ ଦେଖାଉଥିବ ଏକରେ, ତ ଦୁଇରେ ବି କାଲି ସେ ୱେବସାଇଟ୍ ଆସିଛି ତ ସେଇ ଅପସନ୍ ସବୁ ଆସିଛି, ତ ସେଥିପାଇଁ ମେମ୍ ବି ଏରର୍ ଟିକେ ଦେଖାଉଥିବ, ଆପଣମାନେ ପୁନର୍ବାର ଟ୍ରାଏ କରନ୍ତୁ, ନିଶ୍ଚୟ ମୁଁ ଭାବୁଛି ସକ୍ସେସ୍ ହେବ। ଆଉ ଆପଣମାନେ ଯଦି ନିଜ ମୋବାଇଲରେ କରୁଛନ୍ତି ଭଲସେ ଜାଣିଛନ୍ତି ତ କରନ୍ତୁ, ନହେଲେ ଆପଣଙ୍କର ନିଜ ପାଖ ସାଇବର କ୍ୟାବ୍କୁ ଯାଇକି କରନ୍ତୁ, ମୋ ହିସାବରେ ସେଇଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ତ ଆଉ ଗୋଟେ ପିଲାମାନଙ୍କର କୋଶ୍ଚିନ୍ କ'ଣ ରହୁଛି ନା ପାର୍ଟ କୋର୍ସ ବି ନଦେଲେ କ'ଣ ହେବ, ପାର୍ଟ କୋର୍ସ ବି ନଦେଲେ କ'ଣ ହେବ ନା ପାର୍ଟ କୋର୍ସ ବି ଯେଉଁମାନେ ବି ନଦେବେ ତାଙ୍କ ସିଡ଼ିଡ଼ି ଫାର୍ଷ୍ଟ ଆଲଟମେଣ୍ଟରେ ଯେଉଁମାନେ ପାଇଛନ୍ତି ସେମାନଙ୍କର କ୍ୟାନସେଲ୍ ହୋଇଯିବ, ଫାର୍ଷ୍ଟ କଥା ଫାର୍ଷ୍ଟ ଆଲଟମେଣ୍ଟରେ ଟୋଟାଲ କ୍ୟାନସେଲ୍ ହୋଇଯିବ। ଆଉ ଗୋଟେ କଥା, ସେକେଣ୍ଡ ଆଲଟମେଣ୍ଟରେ ବି ଭାବୁଥିବେ କି ସେମାନଙ୍କର ନାଁ ଆସିବ, ତାଙ୍କର ସେକେଣ୍ଡ ଆଲଟମେଣ୍ଟରେ ବି ନାଁ ଆସିବନି, ଟୋଟାଲ ସେ ନର୍ସିଂ କାଉନସିଲ୍ରୁ ଆଉ ଆଗକୁ ବଢ଼ିପାରିବେ ନାହିଁ, ଏବେଠୁ ଯେତିକି ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ ପାଇଛନ୍ତି ସେଇଟା କ୍ୟାନସେଲ୍ ହୋଇଯିବ, ସେକେଣ୍ଡ ଆଲଟମେଣ୍ଟ ବି ଆସିବନି, ଥାର୍ଡ ଆଲଟମେଣ୍ଟରେ ବି ଆସିବନି। ତ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି ନର୍ସିଂ କୋର୍ସ କି ନାହିଁ, ଯେଉଁମାନେ ସିଟ୍ ପାଇଛନ୍ତି ଦେନ୍ ଯଦି ସେମାନେ ଚାହୁଁଛନ୍ତି ପାର୍ଟ କୋର୍ସ ବି ଦେଇକରି ତାଙ୍କର ଫ୍ଲୋଟ୍ ଅପସନ୍ ଆର୍ ଫ୍ରିଜ୍ ଅପସନ୍ ବାଛିବେ। ତ ଠିକ୍ ଅଛି, ନେକ୍ସଟ ଡାଉଟ୍ ଆମର କ'ଣ ରହୁଛି ନା ଯେଉଁମାନେ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ କଲେଜ ପାଇନାହାନ୍ତି, ଯେଉଁମାନେ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ କିଛି ବି କଲେଜ ପାଇନାହାନ୍ତି ସେମାନେ ବି କ'ଣ ପାର୍ଟ କୋର୍ସ ବି ଦେବେ କି? ତ ତାଙ୍କ ପାଇଁ କେବଳ ଗୋଟେ ଆନ୍ସର୍, ସେମାନେ ପାର୍ଟ କୋର୍ସ ବି ଦେବେ ନାହିଁ। କ'ଣ ପାଇଁ ଦେବେ? ସେମାନଙ୍କର ତ ଗୋଟେ ବି କିଛି ବି କଲେଜ ହେଇନି ନା, ତ ସେମାନେ କିଛି ଗୋଟେ କେଉଁ କଲେଜ ପାଇଁ ପାର୍ଟ କୋର୍ସ ବି ଦେବେ? ତ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ, ସେମାନେ କେବଳ ୱେଟ୍ କରିବେ ସେକେଣ୍ଡ ଆଲଟମେଣ୍ଟ ପାଇଁ। ତ ସେକେଣ୍ଡ ଆଲଟମେଣ୍ଟରେ ତାଙ୍କର ନାଁ ଆସିବ ଯଦି ସେମାନଙ୍କର କୌଣସି ବି କଲେଜ ହୋଇଥାଏ, ଦେନ୍ ସେମାନଙ୍କର ନାଁ ଆସିବ। ନେକ୍ସଟ ଡାଉଟ୍ ଆମର କ'ଣ ରହୁଛି ନା ଫାର୍ଷ୍ଟ ରାଉଣ୍ଡରେ ନେମ୍ ଆସିନି ତ ମୁଁ କ'ଣ କରିବି? ତ ଫାର୍ଷ୍ଟ ରାଉଣ୍ଡରେ ଆପଣଙ୍କର ଯଦି ନାଁ ଆସିନି, ଆପଣଙ୍କ କେବଳ ଗୋଟେ ବାଟ, ଆପଣ କେବଳ ୱେଟ୍ କରିବେ ସେକେଣ୍ଡ ଆଲଟମେଣ୍ଟ ପାଇଁ, ଆଉ ଆପଣଙ୍କର ସେମିତି କିଛି ବି ରୋଲ୍ ନାହିଁ ଏ ଯେଉଁ ପେମେଣ୍ଟରେ, ପାର୍ଟ କୋର୍ସ ବି ପେମେଣ୍ଟରେ, ଫ୍ରିଜ୍ ଅର୍ ଫ୍ଲୋଟ୍ରେ ଆପଣଙ୍କୁ କୌଣସି ବି ରୋଲ୍ ନାହିଁ, ଆପଣ ସେଠି କିଛି ବି କରିବେନି, ଫ୍ରିଜ୍ କରିବେନି କି ଫ୍ଲୋଟ୍ କରିବେନି କି, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, କେବଳ ଯଦି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡରେ ଆସିନି କେବଳ ସେକେଣ୍ଡ ରାଉଣ୍ଡକୁ ଅପେକ୍ଷା କରିବେ, ଠିକ୍ ଅଛି। ଦେନ୍ ଆଉ ଗୋଟେ ପିଲାମାନଙ୍କର କ'ଣ ଡାଉଟ୍ ରହୁଛି ନା ଫ୍ଲୋଟ୍ ଚୁଜ୍ କଲେ କ'ଣ ହେବ ଆଉ ଫ୍ରିଜ୍ ଚୁଜ୍ କଲେ କ'ଣ ହେବ? ମୁଁ ଗୋଟେ କଥା ଫାର୍ଷ୍ଟ କହି ରଖୁଛି, ଫ୍ରିଜ୍ ଚୁଜ୍ କଲେ ଆପଣଙ୍କର ସେଇ କଲେଜରେ, ଆପଣ ଯେଉଁ କଲେଜ ପାଇଛନ୍ତି ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ, ଆପଣ ସେଇ କଲେଜରେ ସନ୍ତୁଷ୍ଟ ଆଉ ସେଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ଆଉ ସେଇ କଲେଜ ପାଇଁ ପାର୍ଟ କୋର୍ସ ଫି ଦେଲେ, ତ ଫ୍ରିଜ୍ ମାନେ ସେଇଆ, ଆଉ ଆପଣଙ୍କର ଯଦି ଫ୍ରିଜ୍ କରିଦେଉଛନ୍ତି ଆପଣଙ୍କର ଇନ୍ଭିଟେସନ୍ ଲେଟର୍ ଡାଉନଲୋଡ଼୍ ହୋଇଯିବ। ତ ଆପଣଙ୍କର ଯେକୌଣସି କଲେଜ ଆପଣଙ୍କର ଫାଇନାଲ୍ ହୋଇଯାଉଛି, ଯେକୌଣସି କଲେଜ ଆପଣଙ୍କର ଫାଇନାଲ୍ ହୋଇଯାଉଛି, ଦେନ୍ ଆପଣ ଇନ୍ଭିଟେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ଯେତେବେଳେ ଆପଣ ଫ୍ରିଜ୍ କରିଦେଉଛନ୍ତି ତାମାନେ ସେଇ କଲେଜ ଆପଣଙ୍କର ଫାଇନାଲ୍, ଦେନ୍ ଆପଣ ଯେଉଁ ଇନ୍ଭିଟେସନ୍ ଲେଟର୍ ରହିଲା ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଫ୍ଲୋଟ୍ ଚୁଜ୍ କରୁଛନ୍ତି, ଫ୍ଲୋଟ୍ ଚୁଜ୍ କଲେ ଆପଣଙ୍କର ନାଁ ସେକେଣ୍ଡ ଆଲଟମେଣ୍ଟରେ ଆସିବ,
सेकेंड अलॉटमेंट आसिबो किंतु जदि आपणकर उपर कॉलेज हेइथाए चॉइस फिलिंग रे जो उपर कॉलेज हेइथाए तो से कॉलेज आसिबो जदि से कॉलेज रे कंसीडर हेइथाए आ जदि न हेइथाए एबे जो कॉलेज माने फर्स्ट अलॉटमेंट रे जो कॉलेज आसी सेइ कॉलेज आसिबो तो जम्मा भी आपण माने भाबंदुनी कि हमर सेकेंड अलॉटमेंट रे जदि अलगा कॉलेज न आसिबो कोन आसिबो ओतो जदि अलगा कॉलेज न आसिबो आपणकर ब्लैंक आसिबोनी जदि अलगा कॉलेज न आसिबो आपणकर जो पूर्व कॉलेज थिला आपणकर सेइ कॉलेज ही आसिबो तो भाबुजी आपण मानकर किछि भी डाउट क्लियर कर पारथिबि तो फ्रीज आ फ्लोट चूज कले आपणकर एई भली हेबा को जाउची तो आउ गोटे क्वेश्चन पिलामानकर आसुची कि मोर एक नंबर कॉलेज रे हेइची मु फ्लोट कला पर कोन हबो जहार एक नंबर कॉलेज रे हेइची जहार एक नंबर कॉलेज रे हेइची सी जदी फ्लोट चूज करबो तार कोन हबो गोटे कथा कहि रखुची जहार एक नंबर हेइची ता माने से सेई भली सिलेक्शन दैथिला तार फर्स्ट प्रायोरिटी ही तार फर्स्ट अलॉटमेंट रे आसची तो ताकू आउ किछि भी करिया को पडिबोनी ताकू फ्लोट करिया को पडिबोनी केवल ता पई गोटे ऑप्शन फ्रीज दैट इज फ्रीज ऑप्शन से चूज करबो आ डाउनलोड इंटीमेशन लेटर डाउनलोड करिवो तापाई फ्लोट चूज कले तार आगु ही कॉलेज नाही आ फ्लोट चूज कले गोटे कथा कहि रखुची जेते ऊपर कॉलेज थिवो सेइटा ही कंसीडर हबो आ तळ कॉलेज सब कंसीडर हेबो नाही तो भाबुची पार्ट कोर्स पी ऊपर आपण जहा सब डाउट थिला सब क्लियर करि परिथिबी तो जदि भी आउ पार्ट कोर्स पी ऊपर आपण किछि भी डाउट अछि आपण माने जल्दी जल्दी कमेंट सेक्शन रे कमेंट करंतु नले ग्रुप रे जाई के डिस्क्रिप्शन रे लिंक अछि जाई के मते मेसेज करंतु मु आपण को 100% रिप्लाई देबा को चेष्टा करबि तो ठीक अछि जदि वीडियो टी भल लागे लाइक अनुसार करबे जमै भुले नै आ चैनल जदि नुवा छथि चैनल को सब्सक्राइब करि बेल आइकन को दबै रखिथांतु आ जल्दी जल्दी जाई के ग्रुप रे जॉइन हे जांतु तो आज पे ये रही जय जगन्नाथ।